ସ୍ୱାଗତମ୍। ଆଜି ଆମେ ଗୋଟେ ବେଶ୍ ମଜାଦାର ବିଷୟରେ କଥା ହେବା। ପ୍ରାଚୀନ ଭାରତର ମହାନ ରଣନୀତିକାର ଚାଣକ୍ୟ। ତାଙ୍କର କିଛି ନୀତି ଆଜିର ଆଧୁନିକ ବିଜନେସ୍ ପାଇଁ କେତେ କାମରେ ଆସିପାରେ। ଆମ ପାଖରେ ଯାହା ତଥ୍ୟ ଅଛି ସେ ଚାଣକ୍ୟଙ୍କ ଶିକ୍ଷା ଉପରେ ହିଁ ଆଧାରିତ। ଆମେ ସେଥିରୁ ଏମିତି 5ଟା ମୁଖ୍ୟ ସୂତ୍ର ବାଛିଛୁ। ଆମର ଚେଷ୍ଟା ହେଉଛି ଏଇ ପୁରୁଣା ଜ୍ଞାନରୁ ଆଜିର ଯେଉଁମାନେ ନୂଆ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ କିଛି ଶିଖିବାର କଥା ବାହାର କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ସୂତ୍ରଟା ହେଲା ଭଲ ଲୋକ ବାଛନ୍ତୁ। କୁହାଯାଏ ନା, ରାଜା ଯେମିତି ମନ୍ତ୍ରୀଙ୍କ ଉପରେ ନିର୍ଭର କରନ୍ତି, ବ୍ୟବସାୟରେ ଏଇଟା କେତେ ସତ? ଏଇଟା ଖାଲି ସତ ନୁହେଁ, ଏକଦମ ମୂଳ କଥା। ଦେଖନ୍ତୁ, ଚାଣକ୍ୟ ଖାଲି ଦକ୍ଷତା ଦେଖୁନଥିଲେ, ସେ ବିଶ୍ୱାସ୍ତତା ଆଉ ଚରିତ୍ରକୁ ବହୁତ ଗୁରୁତ୍ୱ ଦେଉଥିଲେ। ଆଜି ଯଦି ଦେଖିବା, ତାର ମାନେ ହେଲା ଖାଲି ସ୍କିଲ୍ ଦେଖିକି ନୁହେଁ, ଲୋକଟାର ଭ୍ୟାଲ୍ୟୁଜ୍ କ'ଣ, ସେ କମ୍ପାନୀ କଲଚର ସହ ମିଶିପାରିବ କି ନାହିଁ, ଏସବୁ ଦେଖିବା ଦରକାର। କାହିଁକିନା ଗୋଟେ ଭୁଲ ଲୋକ ପରେ ଯାଇ ବହୁତ ବଡ଼ ସମସ୍ୟା ହୋଇପାରେ। ଏକଦମ ଠିକ୍ କହିଲେ। ଆଚ୍ଛା, ଦ୍ୱିତୀୟ ନୀତି ବିଷୟରେ କ'ଣ କହିବେ? ଆପଣଙ୍କର ଯୋଜନା ଗୁପ୍ତ ରଖନ୍ତୁ। ଚାଣକ୍ୟ ତ କହୁଥିଲେ କାମ ସରିବା ଆଗରୁ ପ୍ଲାନ୍ କହିଦେଲେ ଫେଲ୍ ହେବାର ଚାନ୍ସ ବେଶୀ। କିନ୍ତୁ ଆଜିକାଲି ତ ସବୁ ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ କଥା କହୁଛନ୍ତି। ଏହା କେମିତି ହେବ? ହଁ, ଏଇଠି ଗୋଟେ ସୂକ୍ଷ୍ମ ବାଲାନ୍ସ ଦରକାର। ଚାଣକ୍ୟ କହିବାର ମାନେ ନୁହେଁ ଯେ ସବୁ ଲୁଚେଇ ରଖ, ବରଂ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଇନଫର୍ମେସନ୍, ଯେମିତିକି କିଛି ନୂଆ ପ୍ରଡକ୍ଟ ଲଞ୍ଚ ହେଉଛି ବା ମାର୍କେଟ ଏଣ୍ଟ୍ରି ପ୍ଲାନ୍, ସେଗୁଡ଼ାକୁ ଠିକ୍ ସମୟ ଆଗରୁ କମ୍ପିଟିଟରମାନଙ୍କଠୁ ଦୂରେଇ ରଖିଲେ ଗୋଟେ ବଡ଼ ସୁବିଧା ମିଳେ। ସେଇ ସରପ୍ରାଇଜ୍ ଏଲିମେଣ୍ଟଟା ରହେ। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବେ ତୃତୀୟ ନୀତି, ସୁଯୋଗ ଆସିଲେ ବିଳମ୍ବ କରନ୍ତୁ ନାହିଁ। ସେ ଯୋଉ କଥା ଅଛି, ସିଂହ ଗୋଟିଏ ହିଁ ଲମ୍ଫ ମାରେ। ଆଜିର ବିଜନେସ୍ ପାଇଁ ଏହାର ମାନେ କ'ଣ? ବେଶୀ ଜଲ୍ଦି କଲେ ବିପଦ ନାହିଁ? ଏଟା ହେଉଛି ଶୀଘ୍ର କିନ୍ତୁ ଭାବିଚିନ୍ତି ନିଷ୍ପତ୍ତି ନେବା କଥା। ବିଜନେସ୍ରେ ଦେଖିବେ, ସୁଯୋଗର ଝରକା ବେଳେବେଳେ ବହୁତ କମ୍ ସମୟ ପାଇଁ ଖୋଲେ। ଚାଣକ୍ୟଙ୍କ ନୀତି କହୁଛି, ଆପଣ ଭଲ ଭାବେ ବିଚାର କରନ୍ତୁ, କିନ୍ତୁ ଯେତେବେଳେ ଡିସିଜନ୍ ନେବାର ସମୟ ଆସିଲା ସେତେବେଳେ ଦ୍ୱିଧା କରନ୍ତୁନି। କାରଣ ଅପରଚ୍ୟୁନିଟି ହାତଛଡ଼ା ହେଲେ ତାର କ୍ଷତି ବେଳେବେଳେ ଭୁଲ ନିଷ୍ପତ୍ତିଠୁ ବି ଅଧିକ ହେଇଯାଏ। ଠିକ୍ ହେ। ଏହାପରେ ଚତୁର୍ଥ ନୀତି, ଏଇଟା ଟିକେ ଲିଡରସିପ୍ ସହ ଜଡ଼ିତ ଲାଗୁଛି। ଭୟ ନୁହେଁ, ଆଶ୍ରୟ ଦିଅନ୍ତୁ। ଚାଣକ୍ୟ କହିଥିଲେ, ଭୟ ଦେଖେଇଲେ ଆଦର ମିଳିପାରେ, ହେଲେ ବିଶ୍ୱାସରୁ ହିଁ ସେବା ଆଉ ସମର୍ପଣ ଆସେ। ଏଇଟା ଆଜି କେମିତି ଦେଖିବା? ଏଇଟା ତ ସିଧାସଳଖ ଆଜିର ୱାର୍କପ୍ଲେସ୍ କଲଚର କଥା, ଯେଉଁଠି ଲିଡରମାନେ ଡର ବଦଳରେ ଭରସା ଦିଅନ୍ତି, ଗୋଟେ ସାଇକୋଲୋଜିକାଲ ସେଫ୍ଟିର ମାହୋଲ ତିଆରି କରନ୍ତି। ସେଠି ଦେଖିବେ କର୍ମଚାରୀମାନେ ବେଶୀ କ୍ରିଏଟିଭ୍ ହୁଅନ୍ତି, ନିଷ୍ଠାର ସହ କାମ କରନ୍ତି ଆଉ ପ୍ରୋବ୍ଲେମ୍ ସଲଭିଂରେ ବି ଆଗକୁ ଆସନ୍ତି। ଏଇଟା ଖାଲି ଗୋଟେ ଭଲ କଥା ନୁହେଁ, ଏଇଟା ବିଜନେସ୍ ପାଇଁ ବି ଦରକାରୀ। ଲଙ୍ଗ୍ ଟର୍ମରେ ସଫଳତା ବିଶ୍ୱାସ ଉପରେ ହିଁ ତିଷ୍ଠେ। ଆଉ ଶେଷରେ ପଞ୍ଚମ ନୀତି, ଶିଖିବା ବନ୍ଦ କରନ୍ତୁ ନାହିଁ। ଚାଣକ୍ୟ କହୁଥିଲେ, ବୁଦ୍ଧିମାନ ଲୋକ ସବୁବେଳେ ଶିଖୁଥାଏ। ଏଇଟା ତ ସବୁବେଳେ ପାଇଁ ସତ, କିନ୍ତୁ ଆଜି ଏହାର ଗୁରୁତ୍ୱ କାହିଁକି ଏତେ ବେଶୀ? କାରଣ ହେଉଛି ପରିବର୍ତ୍ତନର ଗତି। ଆଜି ସବୁକିଛି ଏତେ ଜଲ୍ଦି ବଦଳୁଛି, ମାର୍କେଟ, ଟେକ୍ନୋଲୋଜି, କଷ୍ଟମର କ'ଣ ଚାହୁଁଛନ୍ତି, ସବୁକିଛି। ତ ଯିଏ ଶିଖିବା ବନ୍ଦ କରିଦେଲା, ସେ ପଛରେ ପଡ଼ିଗଲା। ତେଣୁ ସବୁବେଳେ ନୂଆ କଥା ଶିଖିବା, ନୂଆ ସ୍କିଲ୍ ଆଣିବା ଆଉ ପରିବର୍ତ୍ତନ ସହ ନିଜକୁ ମିଶେଇ ଚାଲିବା, ଏଇଟା ଆଜି ଆଉ ଅପସନ୍ ନୁହେଁ, ଏଇଟା ହିଁ ବଞ୍ଚି ରହିବାର ବାଟ। ବାଃ! ତାହେଲେ ଏଇ ଯୋଉ 5ଟା ନୀତି ଆମେ ଦେଖିଲେ, ହଜାର ହଜାର ବର୍ଷ ପୁରୁଣା ହେଲେ ବି ଲାଗୁଛି ଏଗୁଡ଼ିକର ମୂଳ କଥାଟା ଆଜି ବି ସେମିତି ଅଛି। ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା ନା? ମଣିଷର ସ୍ୱଭାବ ଆଉ ମୂଳ ରଣନୀତିର ସିଦ୍ଧାନ୍ତଗୁଡ଼ିକ ଏତେ ସ୍ଥାୟୀ। ବାସ୍ତବରେ ଏଇଥିରୁ ଜଣାପଡ଼ୁଛି ଯେ ଚାଣକ୍ୟଙ୍କ ନୀତି ଖାଲି କିଛି ନିୟମ ନଥିଲା, ଏହା ପଛରେ ମଣିଷର ବ୍ୟବହାର, ଲିଡରସିପ୍ ଆଉ ଷ୍ଟ୍ରାଟେଜିକୁ ନେଇ ଗଭୀର ବୁଝାମଣା ଥିଲା। ଆଉ ଏଇ ଯୋଉ ୟୁନିଭର୍ସାଲ ସତ୍ୟଗୁଡ଼ିକ, ସେଇଥିପାଇଁ ତ ଏଗୁଡ଼ା ସବୁ ଯୁଗରେ କାମ ଦେଉଛି। ଏହା କେବଳ କ'ଣ କରିବା କଥା କହୁନି, କାହିଁକି କରିବା କଥା ତାର ବି ଗୋଟେ ଦର୍ଶନ ଦେଉଛି। ଏଇ ଆଲୋଚନା ଶେଷରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଚାଣକ୍ୟଙ୍କ ପରି ଆହୁରି ଏମିତି କ'ଣ କିଛି ପୁରୁଣା ଜ୍ଞାନ ବା ଦର୍ଶନ ଅଛି, ଯାହା ଆଜିର ଏଇ ଯୋଉ ଜଟିଳ ବିଜନେସ୍ ଆଉ ସମାଜର ସମସ୍ୟା ସବୁ ଅଛି, ସେଗୁଡ଼ିକର ସମାଧାନ ପାଇଁ ଆମକୁ କିଛି ନୂଆ ରାସ୍ତା ଦେଖାଇପାରେ? ଏଟା ନିଶ୍ଚୟ ଭାବିବାର କଥା।